ଜଣେ ବରିଷ୍ଠ ଆଇନଜୀବୀକୁ ଯୋଉ ପ୍ରକାର ଭାବରେ ହତ୍ୟା କରାଗଲା, ସେଥିରେ ଯୋଉମାନେ ସଂଶ୍ଳିଷ୍ଟ ଅଛନ୍ତି, ସେଥିରେ ସିଧାସଳଖ ବିଜୁ ଜନତା ଦଳର ସମ୍ପୃକ୍ତି ଆସିଲା ପରେ ଯୋଉ ଭଳିଆ ବାଉଳି ଚାଉଳି ହେଇକି ବିଜୁ ଜନତା ଦଳ ମାନେ ତାକୁ ଯୋଉ ତାଙ୍କର ଯିଏ ବରିଷ୍ଠ ନେତା, ଯିଏକି 5 ଥର ଗଞ୍ଜାମ ଜିଲ୍ଲାରୁ ଜିତିକି ଯାଇକି ମୁଖ୍ୟମନ୍ତ୍ରୀ ହେଇଥିଲେ, ଯୋଉ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ, ଯେତେବେଳେ ତାକୁ ପଚରା ଯାଉଥିଲା ସେ କହୁଥିଲେ ଯେ ଆଇନ ତା ବାଟରେ ଯିବ। ତ ଆଜି ତ ଆଇନ ତା ବାଟରେ ଯାଇଛି। ତ ଇଏ ତାଙ୍କର ଦଳର ମୁଖପାତ୍ର ମାନେ, ତାଙ୍କ ଦଳର ନେତା ମାନେ, ତାଙ୍କ ଦଳର ପୂର୍ବତନ ମନ୍ତ୍ରୀ ମାନେ ଏମିତି ବାଉଳ ଚାଉଳ କାହିଁକି ହଉଛନ୍ତି? ଯେତେବେଳେ ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ପୋଲିସ ଯେତେବେଳେ ଏସପି ମହୋଦୟଙ୍କର କଥା ରଖୁଥିଲେ, ଆପଣମାନେ ସମସ୍ତେ ପ୍ରସ୍ତୁତ ଥିଲେ ଯେ ସିଧାସଳଖ ଗୋଟିଏ ଯେ କି ସୁଟର, ତାକୁ କୋଉ ଆଧାରରେ, କିଏ ସେ ଲୋକ, ଜୟପୁରର ଲୋକ, ତା ସହିତ ପୂର୍ବତନ ବିଧାୟକଙ୍କର କି ସମ୍ପର୍କ, ସବୁ କଥା ତାର କଲ୍ ଡିଟେଲ୍ସ ରେକର୍ଡ ସିଡିଆର ପୁରା ସମ୍ପୂର୍ଣ୍ଣ ଅଛି। ଟଙ୍କା ଯେତେବେଳେ ଦିଆଗଲା ସିଧାସଳଖ ସେମାନଙ୍କ ଠାରୁ ନେଇଛନ୍ତି, ତାର ମଧ୍ୟ ପ୍ରମାଣ ପୋଲିସ ପାଖରେ ଅଛି। ଆଠୁ ଭଳିଆ ପ୍ରମାଣ କିଏ ଦେବ? ତେଣୁ ଗୋଟେ କିଏ ଜଣେ ଏଲିଗେସନ କରିଦେଲା, ସେ ଲୋକଟା କିଏ ଜଣେ, ମୁଁ ମଧ୍ୟ ଏମିତି ଜଣେ କହିଦେବି ଜଣଙ୍କ ନାଁରେ କଣ ହେଇଯାଉଛି? ତାକୁ ନେଇକି ଜଣେ ମୁଖ୍ୟ କାର୍ପେଟଦାର, ଯିଏ ଏତେ ବଡ ହତ୍ୟା ଷଡ଼ଯନ୍ତ୍ରକାରୀ, ଯିଏ ମୁଖ୍ୟ କାର୍ପେଟଦାର, ତାକୁ ଘଣ୍ଟ ଘୋଡେଇବାର, ତାକୁ ସୁରକ୍ଷା ଦେବାର ଏଇ ପ୍ରକାର ଅଭିନବ ପ୍ରୟାସ ବିଜୁ ଜନତା ଦଳର ଆମେ ଏବେ ପର୍ଯ୍ୟନ୍ତ ବାସ ପାଇବୁନୁ। ତେଣୁ ଗଞ୍ଜାମ ଜିଲ୍ଲାବାସୀ ଏମାନଙ୍କୁ କେବେ ହେଲେ ମଧ୍ୟ କ୍ଷମା ଦେବେ ନାହିଁ। ଆଗାମୀ ଦିନରେ ସେମାନେ ଜବାବ ପାଇବେ। ଏମିତି କହୁ କହୁ ଗତକାଲି ଯିଏକି ଏଠୁ ସାଂସଦ ପ୍ରାର୍ଥୀ ଲଢିଥିଲେ, ସିଏ କହୁ କହୁ କହିଲେ, ଚିକିଟି ଉପରକୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିକି କହିଲେ। ଭଲ କଥା, କାହିଁକି ନା ଜଣେ ବିଧାୟକକୁ ଦିନ ଦ୍ୱିପହରରେ ଯେତେବେଳେ ସନ୍ଧ୍ୟା ସମୟରେ ଧାନଘର ଛକରେ ଯୋଉ ଭଳିଆ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରାଗଲା, ମାରିବାକୁ ଧମକ ଦିଆଗଲା, ତା ଉପରେ ଯେତେବେଳେ ଆମେ ପ୍ରଶାସନର ଦୃଷ୍ଟିକି ଆଣିବୁ, ତାପରେ ଯଦି ପ୍ରଶାସନ ଏକ୍ସନ ନେଲା, ତାହେଲେ ତମେ ଯାଇକି ଥାନାରେ ବସିକି ପୋଲିସର କୁ, ମାନେ ପୋଲିସ ଆଇନଟାକୁ ତୋର ଜବରଦସ୍ତି ଥାନାରେ ବସିକି ଗୋଟେ କ୍ରିମିନାଲକୁ ରକ୍ଷା କରିବା ପାଇଁ ତମେ ଚେଷ୍ଟା କରିବ, ଅଳ୍ପ ଚେଷ୍ଟା କରିବ। ଇଏ କେଉଁ କୋଉ ଭଳିଆ ଆଇନ? ପୋଲିସ ତା ବାଟରେ ସେ କାମ କରିବାକୁ ଦବ ନା। ଜଣେ କ୍ରିମିନାଲକୁ ଘଣ୍ଟ ଘୋଡେଇବାକୁ ଯାଇକି ଜଣେ ବିଧାୟକକୁ ଜଣେ ଯେତେବେଳେ ଆକ୍ରମଣ କଲା କି ଗାଳି ଗୁଲଜ କଲା, ତାକୁ ତମେ ଘ ତାକୁ ତମେ ଠିକ ବୋଲିକି ଦର୍ଶାଇ ନ ଦେଇକି ତମେ ଗୋଟେ କ୍ରିମିନାଲକୁ ଯାଇକି ସୁରକ୍ଷା ଦବ? ଜଣେ ପୋଷ୍ଟ ମାଷ୍ଟର ସୁନାଖଳାର, ଯାହା ବିରୁଦ୍ଧରେ ପୂର୍ବରୁ ମଧ୍ୟ କେସ୍ ରହିଛି, ଯିଏ ରାତିରେ ଗୋଟେ ମହିଳା ଉପରକୁ ଆକ୍ରମଣ ହେଲା, ତାପରେ ଅଭିଯୋଗ କଲା ପରେ ପୋଲିସ ଯାଇକି ତାକୁ ଯେତେବେଳେ ନେଲା, ତମେ ତାକୁ ଛଡେଇବାକୁ ଯାଇକି ଥାନାରେ ବସିବ? ତାହେଲେ ତମେ କଣ ମାନେ ଆଇନକୁ ମାନେ ପୁରା ଦବେଇବାକୁ ଚେଷ୍ଟା କରୁଛ? ପୋଲିସକୁ ତାକୁ ନିରପେକ୍ଷ ଭାବେ ତାର ତଦନ୍ତ କରିବାକୁ ତମେ ସୁଯୋଗ ଦେଉନ। କାହିଁକି ନା ଆପଣ ମାନଙ୍କର ଗତ ଦିନରେ ନଜିର ରହିଛି ଚିକିଟି ନିର୍ବାଚନ ମଣ୍ଡଳୀ, କୋଉ ଭଳିଆ ଆପଣ ମାନେ ମାନେ ଆମର କର୍ମୀ ମାନଙ୍କୁ ବାଡେଇଛ, ଆମ କର୍ମୀ ମାନଙ୍କ ନାଁରେ, ଆମ ମାନଙ୍କ ନାଁରେ ମିଥ୍ୟା କେସ୍ ଆଗରୁ ଦେଇଛ, ଥାନା ମାନଙ୍କୁ କୋଉ ଭଳିଆ ବ୍ୟବହାର କରୁଥିଲ। କାହିଁକି ନା ଯୋଉ ଦଳ ଗତ ଇଲେକ୍ସନ ହେଲା ଦିନ ପାତ୍ରପୁରରେ ଗୋଟେ ଘଟଣା ହେଲା, ଯେତେବେଳେ ଗୋଟେ ଏଫଆଇଆର ନେଇଥିଲା, ସେ ଲୋକ ଅନ୍ୟ ବ୍ଲକର, ଅନ୍ୟ ପଞ୍ଚାୟତର ଲୋକ, ସିଏ ଗୋଟେ ଜାଗାରେ ଥିଲା ବେଳେ ତା ଦ୍ଵାରା ଏଫଆଇଆର ନେଇକି ପାତ୍ରପୁର ଲୋକଙ୍କ ନାଁରେ ଏଫଆଇଆର ଦିଆଯାଉଛି, ତାକୁ ଏଫଆଇଆର କରିଦିଆଥିଲା। ଏ ହଉଛି ଗତ ପୋଲିସରେ କଥା। ତ ଆଜି ଯେତେବେଳେ ପୋଲିସ ତାର କାମ କରୁଛି, ଆପଣମାନେ ପୋଲିସକୁ ସହଯୋଗ କରିବା ପରିବର୍ତ୍ତେ ଜଣେ କ୍ରିମିନାଲକୁ ବଞ୍ଚାଇବା ପାଇଁ ଆପଣମାନେ ଚେଷ୍ଟା କରୁଛନ୍ତି। ଜଣେ ସୁରଙ୍ଗୀର ଜଣେ ଯିଏକି ଫରେଷ୍ଟ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଅଛି, ଅନିଲ ଚୌଧୁରୀ, ତା ନାଁରେ 4 4ଟା 307 ଦଫାରେ କେସ୍ ଅଛି, ଆରେଷ୍ଟ ହେଇକି ଯାଇଥିଲା, ସସ୍ପେଣ୍ଡ ହେଇଥିଲା। ସିଏ ପୁଣି ଆମର ଲୋକନାଥ ଦାସକୁ ଆକ୍ରମଣ କଲା, ଭରତକୁ ଆକ୍ରମଣ କଲା, ତା ନାଁରେ ଆମେ ଏଫଆଇଆର ଦେଇଛୁ। ଆଜିକି 10 ଦିନ ହେଲାଣି ଯେ ଜରଡା ଆଇଆଇସି ଦଳ ଯେତେବେଳେ ତାଙ୍କ ମାନେ ଅଛି, ସେ ଭଳିଆ କାର୍ଯ୍ୟକର୍ତ୍ତାକୁ ସେମାନେ ଘଣ୍ଟ ଘୋଡେଇବାକୁ ଚେଷ୍ଟା କରାଯାଉଛି ବିଜୁ ଜନତା ଦଳ ଦ୍ଵାରା। 3 ଦିନ ତଳେ ଚାନ୍ଦପୁର ଗାଁରେ, ଚାନ୍ଦପୁର ରାମଚନ୍ଦ୍ରପୁର ପଞ୍ଚାୟତର ଚାନ୍ଦପୁର ଗାଁରେ ଆମର ଜଣେ କାର୍ଯ୍ୟକର୍ତ୍ତାଙ୍କ ଘରେ ନିଆଁ ଲଗେଇଦେଲେ ବିଜୁ ଜନତା ଦଳର ଲୋକ। ତା ଉପରେ ଯେତେବେଳେ ପୋଲିସ ଯେତେବେଳେ ସେ ଗାଁକୁ ଗଲା, ପୋଲିସକୁ ସେମାନେ ଆକ୍ରମଣ କରିବାକୁ ମଧ୍ୟ ପଛେଇଲେ ନାହିଁ ବିଜୁ ଜନତା ଦଳର ଲୋକମାନେ। ତା ଉପରେ ପୋଲିସ ତରଫରୁ କେସ୍ ହେଇଛି। ଏବଂ ସେ ଲୋକ ମଧ୍ୟ କେସ୍ ହେଇଛି। ତାପରେ ମଧ୍ୟ ତାକୁ ମଧ୍ୟ ଘଣ୍ଟ ଘୋଡେଇବାକୁ ପୋଲିସକୁ ଏ ଯୋଉ ଯାଇକି ଯୋଉ ପୋଲିସର ନିରପେକ୍ଷତା ଯୋଉ ତଦନ୍ତ କରୁଛି, ତାକୁ ପୋଲିସର ସ୍ୱରକୁ ଦବାଇବା ପାଇଁ ଭଳିଆ ଯୋଉ ଭଳିଆ ବିଜୁ ଜନତା ଦଳ ଅପଚେଷ୍ଟା କରିଛି ପରଦିନ, ତାକୁ ମଧ୍ୟ ଆମେ ଘୋର ନିନ୍ଦା କରୁଛୁ। ତ ଯେତେବେଳେ ପୋଲିସ ତା କାମ କରିବାକୁ ଯାଉଛି, ଯେତେବେଳେ ତାଙ୍କର ହିଁ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ହିଁ ନେତା ସବୁବେଳେ ଯେତେବେଳେ କହୁଥିଲେ ଯେ ଆଇନ ତା ବାଟରେ ଯାଉ ବୋଲିକି ଯେତେବେଳେ କହୁଥିଲେ, ତ ଏଇ କ୍ଷେତ୍ରରେ କଣ ଆଇନ ନାହିଁ? ଏଇ କ୍ଷେତ୍ରରେ ଯେତେବେଳେ ସୁରଙ୍ଗୀରେ ଆମର କାର୍ଯ୍ୟକର୍ତ୍ତାଙ୍କୁ ଆକ୍ରମଣ ହେଲା, ଆଇନ ନାହିଁ? ତ ଯେତେବେଳେ ପୋଷ୍ଟ ମାଷ୍ଟର ନାଁରେ ପୂର୍ବରୁ କେସ୍ ରହିଛି, ଏବେ ମଧ୍ୟ କେସ୍ ଦିଆଯାଇଛି, ତ ତାହେଲେ ଆଇନ ନାହିଁ ତାକୁ? ଜଣେ ବିଧାୟକକୁ ଆକ୍ରମଣ ମାନେ ଗାଳି ଗୁଲଜ କରିକି ଅଶ୍ରାବ୍ୟ ଭାଷାରେ ମାରିଦେଲା, ଧମକ ଦିଆଗଲା, ସେତେବେଳେ କଣ ଆଇନ ନାହିଁ ତାକୁ? ଚାନ୍ଦପୁରରେ ଆମ କାର୍ଯ୍ୟକର୍ତ୍ତା ଘରେ ନିଆଁ ଲଗାଇ ଦେଇଛି, ତାକୁ କଣ ସୁରକ୍ଷା ଦବାନି? ତେଣୁ ବିଜୁ ଜନତା ଦଳ ନିଜର କାର୍ଯ୍ୟକର୍ତ୍ତାକୁ, ନିଜର ଯୋଉମାନେ କଲପ୍ରିଟ ଅଛନ୍ତି, ନିଜର ଯୋଉମାନେ ଗୁଣ୍ଡା ମାନଙ୍କୁ ଯୋଉ ସଜେଇକି ରଖିଥିଲେ, ସେମାନଙ୍କୁ ଘଣ୍ଟ ଘୋଡେଇବାକୁ ଯାଇକି ଯୋଉ ପୂର୍ବରୁ ଚିରାଚରିତ ଢଙ୍ଗରେ ଯୋଉ ଭଳିଆ ଥାନା ମାନଙ୍କୁ ବ୍ୟବହାର କରାଯାଉଥିଲା, ସେଇ ଅଫିସର ମାନେ ହିଁ ଏବେ ଅଛନ୍ତି। ତ ସେମାନଙ୍କୁ ପୁଣି ଡମିନେଟ କରିବା ପାଇଁ ବିଜୁ ଜନତା ଦଳର ଯୋଉ ଅଭିନବ ପ୍ରୟାସ ଜାରି ରହିଛି, ତାହାକୁ ମୁଁ ଦୃଢ ନିନ୍ଦା କରୁଛି। ତେଣୁ ଆଗାମୀ ଦିନରେ ପୋଲିସକୁ ତାର ନିରପେକ୍ଷତା ଭାବେ, ନିରପେକ୍ଷ ଭାବେ ତାକୁ କାମ କରିବାକୁ ଦିଆଯାଉ। ଏବଂ ବ୍ରହ୍ମପୁର ପୋଲିସ ଯୋଉ 16 ଦିନ ତଳେ, ଯୋଉ ଅକ୍ଟୋବର 6 ତାରିଖରେ ଯୋଉ ଭଳିଆ ଅମାନୁଷିକ ହତ୍ୟା କରାଗଲା ଆମର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା, ବରିଷ୍ଠ ଆଇନଜୀବୀ, ବରିଷ୍ଠ ଟ୍ରେଡ୍ ୟୁନିୟନ ଲିଡର ମାନନୀୟ ସ୍ୱର୍ଗତ ପୀତବାସ ପଣ୍ଡାଙ୍କୁ ଯୋଉ ଭଳିଆ ହତ୍ୟା କରାଗଲା, ସେଇଭଳିଆ ହତ୍ୟାକାଣ୍ଡରେ ଯୋଉମାନେ ସମ୍ପୃକ୍ତ, ଯୋଉମାନେ ମାରିଛନ୍ତି ଆଉ ସେମାନଙ୍କୁ ମାରିବା ପାଇଁ ବୋଲିକି ଯୋଉମାନେ ସେଲ୍ଟର ଦେଇଛନ୍ତି, ଯୋଉମାନେ ଆର୍ଥିକ ସହାୟତା କୁହନ୍ତୁ, ରାଜନୈତିକ ସହାୟତା କୁହନ୍ତୁ, ଯୋଉ ଭଳିଆ ସହଯୋଗ କରିଛନ୍ତି, ସେମାନଙ୍କୁ ଯୋଉ ଲୋକଲୋଚନକୁ ଆଜି ଆଣିଲା, ଗଞ୍ଜାମବାସୀ ପୁରା ଜାଣି ସାରିଲେଣି। କାରଣ ସେଇଭଳିଆ ହତ୍ୟା କରି ପୁଣି ତାଙ୍କର ଦ୍ୱାଦଶାକୁ ଯାଉଛନ୍ତି, ତାଙ୍କୁ ସଫଳ ପଚାରିବାକୁ ତାଙ୍କ ଘରକୁ ଯାଉଛନ୍ତି, ତାଙ୍କର ପରିବାର ମାନଙ୍କୁ ତାଙ୍କର ମରିସରରେ ନିଜେ ଇନଭଲ୍ଭ ଯାଇକି ପୁଣି ତାକୁ ପୁଷ୍ପମାଲ୍ୟ ଦଉଛନ୍ତି। ଏଇ ପ୍ରକାର ମାନସିକତା, ଏଇଭଳିଆ ଜଘନ୍ୟ ଅପରାଧୀ ମାନଙ୍କର କାର୍ଯ୍ୟକଳାପ ଗଞ୍ଜାମବାସୀ ଦେଖୁଛନ୍ତି। ତେଣୁ ପୋଲିସ ଯୋଉ ପ୍ରକାର ଷ୍ଟେପ୍ସ ନେଇକି ଯୋଉ ମୂଳକୁ ଯାଇକି ଯୋଉ ସେଇ ଘଟଣା ଯୋଉ ପର୍ଦ୍ଦାଫାଶ କରିଛି, ତା ନିଶ୍ଚିତ ଭାବରେ ପ୍ରଶଂସନୀୟ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ସେ ସ୍ୱର୍ଗରେ ଥାଉ, ପାତାଳରେ ଥାଉ, ଯୋଉଠି ଥିଲେ ମଧ୍ୟ ତାକୁ ଖୋଜି ଆଣିଯିବ, ସେ ପୁରା ଘଟଣାର ପର୍ଦ୍ଦାଫାଶ ହବ। କେବେ ହେଲେ ମଧ୍ୟ ଏଇ ସରକାର ଯେତେ ଘଟଣା ଘଟିଛି ତ୍ୱରିତ ପଦକ୍ଷେପ ନେଇକି ତାକୁ ଲୋକଲୋଚନକୁ ଆଣିଛନ୍ତି। ତେଣୁ ମାନନୀୟ ରାଜ୍ୟ ସରକାର, ରାଜ୍ୟର ମୁଖିଆ, ତାକୁ ମଧ୍ୟ ଧନ୍ୟବାଦ ଦେବା ସହିତ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦଉଛି। ଆଉ ଆଶା ରଖୁଛୁ ଆଉ ଯୋଉ 3 ଜଣ ଫେରାର ଅଛନ୍ତି ଏବଂ ଆଉ କୋଉମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାକୁ ମଧ୍ୟ ଆହୁରି ସରଜମିନ ତଦନ୍ତ କରିକି ପୁରା ଘଟଣା ଯେମିତି ଭବିଷ୍ୟତରେ ଯେମିତି ଆଉ ଏଇଭଳିଆ କାଣ୍ଡ କରିବାକୁ କୋଉ ଭଳିଆ ସାହସ ଯେମିତି ନ କରିବ, ଏଇଭଳିଆ ଘଟଣାକୁ ଫାଷ୍ଟ ଟ୍ରାକ୍ କୋର୍ଟରେ ତାକୁ ବିଚାରାଧୀନ ହେଇକି ଯେମିତି ଯୋଉମାନେ ଏଥିରେ କଲପ୍ରିଟ ଅଛନ୍ତି, ଯୋଉମାନେ ଜେଲ ଯାଇଛନ୍ତି, ଯୋଉମାନେ ନାଁରେ ବିଚାର କେସ୍ ହେଇଛି, ସେମାନେ କେମିତି ତୁରନ୍ତ ଫଇସଲା ହେଇକି ଯେମିତି ସେମାନେ ତାର ସଜା ଭୋଗିବେ, ତା ଉପରେ ମଧ୍ୟ ତ୍ୱରିତ ପଦକ୍ଷେପ ନେବା ପାଇଁ ମଧ୍ୟ ଆମେ ରାଜ୍ୟ ସରକାରଙ୍କ ଆଗ୍ରହ ରଖୁଛୁ। ଧନ୍ୟବାଦ।